ମୋ ନାଁ ହେଉଛି ଖାଲିଦ ହବିବ, ପବନ କରି ଡାକନ୍ତି ଲୋକ। କ'ଣ କହିବେ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି, ଜଣେ ମେଡ଼ିକାଲରେ ଅଛନ୍ତି, ଆପଣଙ୍କ ନାଁରେ ଏତଲା ଦେଇଛନ୍ତି ଥାନାରେ, ଆଉ ଅଭିଯୋଗ କରିଛନ୍ତି ଆପଣ 1.5 ଲକ୍ଷ ଟଙ୍କା ନେଇକି ଦେଉନାହାନ୍ତି, ତାପରେ ତାଙ୍କୁ ମାରିକି ଇଏ କରୁଛନ୍ତି। ଆକ୍ଚୁଆଲି ଏ ଘଟଣା ହେଉଛି କାଲିର। ଆଉ ମୁଁ ଦେଖିଲି, ମୋତେ ତ ହସ ଲାଗିଲା ଦେଖିଲା ପରେ। ସେ ଆଜି ମିଡ଼ିଆରେ କ'ଣ ବାଇଟ୍ ଦେଇଛନ୍ତି, ଆପଣ ଦେଖନ୍ତୁ କିଏ କାହାର ମାଲିକ, କିଏ କାହାର ମ୍ୟାନେଜର। ଆକ୍ଚୁଆଲି ସେ ଯେଉଁ ଷ୍ଟେଟମେଣ୍ଟ ବି ଦେଇଛନ୍ତି, ସେ ଷ୍ଟେଟମେଣ୍ଟକୁ ଆପଣ ଥରଲି ଦେଖନ୍ତୁ। ଆଗେ କହିଲେ ପଇସା ଦେଇଛୁ, ତାପରେ କହିଲେ 25,000 ଫେରେଇ ଦେଲେ, ତାପରେ କହିଲେ ଯେ ଆମର ହିସାବ ପତ୍ର ହେଲା, ହିସାବ ପତ୍ରରେ କେତେ ପଇସା ସେ ପାଇବ ସେଟା ତ କହିଲାନି। ମୁଁ ଯାହା ଆମେ ସବୁ ଆମ ହାଜିରା ବି ଅଛନ୍ତି ମୋ ସାଙ୍ଗରେ ହେଲା, ଆମର ଗାଡ଼ି ମେସିନ୍ ଆମେ ତାକୁ ଭଡ଼ା ଦେଇଥିଲୁ। ମୁଁ ତାକୁ ମେସିନ୍ ଦେଇ, ଆଉ ଇଏ ଗାଡ଼ି ଦେଇଥିଲା। ଆର ବର୍ଷ ଆମର ଗାଡ଼ି ସିଜ୍ ହେଇଥିଲା, କଲେକ୍ଟର ସାର୍ ସିଜ୍ କରିଥିଲେ ମାଟି କାମରେ। ମୁଁ ତାଙ୍କୁ ମେସିନ୍ ଦେଇଥିଲି କାମ ପାଇଁ, ସେଇ ନେଇକି ଚୋରି କାମରେ ଲଗେଇଲା। ସେଠି ତ ଧରା ପଡ଼ିଲା, ମୋ ମେସିନ୍ ସିଜ୍ ହେଲା, ମୁଁ ମୋ ମେସିନ୍ଟା କାଢ଼ି ନେଲି। କାଢ଼ି ନେଲା ପରେ ସେ ବାବଦରେ ମୁଁ ଆହୁରି 2.5 ଲକ୍ଷ ଟଙ୍କା ତା ପାଖରୁ ପାଇବି ହେଲା। ତାପରେ ମୋତେ ଏସବୁ କହିଲେ, ସେ ଭାଇ ଛୋଟ ପିଲା ଲସ୍ କରିଛି, ଇଏ କରିଛି, ତାକୁ ଛାଡ଼ି ଦିଅ। ତ ମୁଁ ତାକୁ କିଛି କହିଲିନି। 2 ଦିନ ତଳେ ମୋତେ ଫୋନ୍ କରି ଧାର ମାଗିଲା 40,000 ଟଙ୍କା। ତା କାକା ବେଳେ ଆକ୍ସିଡେଣ୍ଟ ଡେଥ୍ କରିଦେଇଛନ୍ତି, ତାଙ୍କର 11 ଦିନ କରିବା ପାଇଁ। ମୁଁ କହିଲି ହଉ ଆସିକି ବସ୍ଷ୍ଟାଣ୍ଡରୁ ନେଇଯିବୁ। ତାପରେ କହିଲା ସେ ତ ମୋତେ ଧାର ରଖିଛ, ସେ ପଇସାଟା ଦିଅ। ମୁଁ ସେଥିପାଇଁ ତାକୁ ଡାକିଲି ଏଠିକି, ତୁ ଏଠି ହିସାବ କରିବୁ। ତାପରେ ଏଠି ଯେତେବେଳେ ସେ ଆସିଲା, ଏଠି 10 ଜଣ ଲୋକ ଥିଲେ। ଆମର ବିଜ୍ଞାନ ରାୟ ଥିଲେ, ମୀନ ପଡ଼ା ଥିଲେ ଗେଲପୁର, ଶଙ୍ଖ ସାହୁ ଚରମ୍ପା ଥିଲା, ଦୀପକ ରବି ପଣ୍ଡା ଆମ ଅପରତିବିନ୍ଦା ସେ ଥିଲା, ଆମ ଲାଲୁ ଭାଇ ଥିଲେ, ହାଜରା ଥିଲା। ଏମିତି କରି ଆମେ 8-10 ଜଣ ଥିଲୁ। ବିଜ୍ଞାନ ଭାଇ ବି ଥିଲେ। ତ ବିଜ୍ଞାନ ଭାଇ ବି ପଇସା ପାଇବେ, ହାଜରା ବି ତାଠୁ ପଇସା ପାଇବ। ତାପରେ ସେ ଲୋକ କଥା କ'ଣ କହିବି, ସେ ମୋତେ ଚାକିରି ଦେବ? ଆରେ ଭାଇ, ତା ବାପା ତ ନିଜେ ଯାଇକି ଦାଦନ ଖଟୁଛି କାଲକାଟାରେ, ସେ କ'ଣ ମୋତେ ଚାକିରି ଦେବ? ତାପରେ ଆଉ ଗୋଟେ ପ୍ରମାଣ ଆପଣଙ୍କୁ ଦେଇ, ବର୍ତ୍ତମାନ ଆମର ଚରମ୍ପାରେ ଗୋଟେ କ୍ରସର ଅଛି, ସେଠି ଯିବେ, ତାର 16 ଚକିଆ ଜଣେ ବାନ୍ଧିକି ରଖିଛନ୍ତି 3 ବର୍ଷ ହେଲା, 20 ଲକ୍ଷ ଟଙ୍କା ତାର ଖାଇଯାଇଛି। ରାଣୀତାଲ ପୂର୍ବରୁ ବାଁ ପଟେ ଯେଉଁ ଗୋଟେ ଚା ଖଟି ଅଛି, ସେଠି ଜଣଙ୍କର ସେ ପାନ ଦୋକାନର ପଇସା ଖାଇଛି। ଭାଇ ସେ ତାର ବାଇକ୍ ଛଡ଼େଇକି ରଖିଛି, KTM ବାଇକ୍, ବୁଝିଲେ। ଆହୁରି ଗୋଟେ ଯାଇକି ଦେଖିବେ, ରୁରାଲ ଥାନାର ଗୋଟେ ଅଭିଯୋଗ ଅଛି, ଗୋଟେ ସ୍ତ୍ରୀ ଲୋକର 8-10 ଲକ୍ଷ ଟଙ୍କା ସୁନା ଆଣିକି ବନ୍ଧା ପକାଇ ସେ ପଇସା ବି ଖାଇଯାଇଛି, ବୁଝିଲେ ନା। ଇଏ ମୋତେ କହୁଛି କ'ଣ ଚାକିରି ଦେବ। ତାପରେ ସେ ଗୋଟେ ନିର୍ଦ୍ଦିଷ୍ଟ ବ୍ଲାକମେଲିଂ କରିବା ପାଇଁ, ବୁଝିଲେ ନା, ଚେୟାରମ୍ୟାନଙ୍କ ନାଁ ନେଇକି ଗୋଟେ ଅପପ୍ରଚାର କରୁଛି। ଚେୟାରମ୍ୟାନ ୟା ଦେହରେ ସମ୍ପୃକ୍ତ କ'ଣ? ତୁ ମୋ ପାଖରୁ ଆସିଥିଲୁ ମେସିନ୍ ନେବା ପାଇଁ, କ'ଣ ଚେୟାରମ୍ୟାନ ପଚାରିକି ଆସିଥିଲୁ କି? ପଚାରୁନଥିଲୁ। ବର୍ତ୍ତମାନ ଯଦି ପ୍ରୋବ୍ଲେମ୍ ହେଇଛି, ତାପରେ ଆପଣ ପୋଲିସ ବାଲା ଆସିଥିଲେ, ଏଠି ଭେରିଫିକେସନ୍ କରିକି ଗଲେ, ତାକୁ ମାଡ଼ ହେଇଛି କ'ଣ ହେଇଛି, ସେ ଯେଉଁ 8-10 ଜଣ ଲୋକଙ୍କର ନାଁ ମୁଁ ନେଲି, ସେମାନେ ବି କାଲି ଭଦ୍ର ବ୍ୟକ୍ତି ସବୁ ଥାନାକୁ ଯାଇଥିଲେ। ସମସ୍ତେ ସେତିକି ଷ୍ଟେଟମେଣ୍ଟ ଦେଇଛନ୍ତି, ନା ଭାଇ ଝଗଡ଼ା ହେଇଛି, ମାରଗୋଡ଼ କିଛି ହେଇନି, ଚିଲାଚିଲି ହେଇଛୁ। ଭାଇ ସେ ମିସବିହେଭ୍ କଲା ବହୁତ, ମୋତେ ଅଭଦ୍ର ଭାଷା କହିଛି, ସବୁ ଶୁଣିଛନ୍ତି ଭାଇମାନେ। କିନ୍ତୁ ତାକୁ ମୋ ହାତ ଉଠିଲାନି। ସେ ଗୋଟେ ଛୋଟ ଛୁଆଟେ ମୋ ସାମ୍ନାରେ, ତାକୁ ଦେଖନ୍ତୁ ଆପଣ ଜାଣିପାରିବେ। ଆଉ ସେ କହୁଛି ମୁଁ ତାକୁ ମାରିଛି। ଯାହା ହଉ, ସେ ଯାଇ ପୋଲିସରେ ଅଭିଯୋଗ ଦେଲା, ଠିକ୍ ଅଛି। ପୋଲିସ ଯଦି ଭେରିଫିକେସନ୍ କରି କହିବ ମୁଁ ଦଣ୍ଡଟା କରିଛି, ମୋତେ ପୋଲିସ ତା'ର କାର୍ଯ୍ୟାନୁଷ୍ଠାନ ନେଉ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ଏ ଯେଉଁ ଅପପ୍ରଚାର କରିକି ଗୋଟେ ଚେୟାରମ୍ୟାନର ଭାଇ, ଏସବୁ କ'ଣ? ଆଉ ତାପରେ ମୁଁ ବି ଜାଣିଛି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତା ପଛରେ ତାକୁ ସପୋର୍ଟ କରୁଛନ୍ତି, କେମିତି କ'ଣ ଜିନିଷଟାକୁ କରିକି ଗୋଟେ ଅଲଗା ଇଏ କରିବେ। ଆଉ ବେଶୀ ବିଶେଷ କିଛି କହିବା ପାଇଁ ଚାହୁଁନି। ଆଜ୍ଞା ଦେଖ, 2.5 ଲକ୍ଷ ଯଦି ମୁଁ ତାଠୁ ନେବାର ଥାନ୍ତା, ମୁଁ ସେ ଗୋଟେ ବର୍ଷ ପୂର୍ବରୁ ତାକୁ ଏଠି ଅଟକେଇ ଦେଇଥାନ୍ତି। କିନ୍ତୁ ଲାଲୁ ଭାଇ ସବୁ କହିଲେ, ଛାଡ଼ ଭାଇ, ସେ ଛୁଆଟା ଲସ୍ କରିଛି, ସିଜ୍ ହେଲା, ଗାଡ଼ି ହେଲା, ମୁଁ ଦେଖୁଛି ସେ ଛୁଆଟା ଲସ୍ କରିଛି, ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି। ମୁଁ ତାକୁ ପଇସା ବର୍ଷେ ହେଲା ବି ମାଗି ନାହିଁ। ସିଏ ମୋତେ ଧାର ମାଗିଲା, ଯେତେବେଳେ ମୋତେ ଫୋନ୍ କଲା, ଏ ଛୁଆ ହାଜରା ମୋ ପାଖରେ ଥିଲା, ମୋତେ ଧାର ମାଗିଲା ନା, ସେ ଧାର ମାଗିଲା ପଇସା। ତାପରେ ମୋତେ କହୁଛି ତୁ ମୋର ପଇସା ଧାରିଛୁ। ତାପରେ ସେ ଅଲଗା ଅଲଗା ଜାଗାରେ ବହୁତ ଜାଗାରେ କହୁଛି, ପରେ ମୋର ପଇସା ଧାରିଛି। ତୁ ଯଦି ମୁଁ ପଇସା ଧାରିଛି ବର୍ଷରେ, ତୁ ଆସି ମୋତେ କେବେ ମାଗିଛୁ ନା? ଏଇଠିକି ଆସିବା ଡେଲି ବସୁ ଚା ଫା ପିଇକି ମୋ ପାଖରେ। ତାପରେ ତା ଯେଉଁ ଦାଦା ମରିଗଲେ, ତାଙ୍କ ମରିବାରେ ମୁଁ ମେଡ଼ିକାଲ ଯାଇଛି, ତାଙ୍କ ପୋଷ୍ଟମର୍ଟମରେ ଯାଇଛି, ମୋତେ କହିଲୁନି ଭାଇ ପଇସା ଦିଅ। ଦେଖନ୍ତୁ, ଏସବୁ ଗୋଟେ ଗଣମାଧ୍ୟମ ଗୋଟେ ଅପପ୍ରଚାର, ଗୋଟେ ବଦନାମ କରିବାର ଚେଷ୍ଟା। ଆଉ ମୁଁ ଏତେ ହାସ୍ୟାସ୍ପଦ ଲାଗୁଛି ମୋତେ। ଷ୍ଟେଟମେଣ୍ଟ ଦେବାଟା ମୋର ଉଚିତ ନୁହେଁ, କିନ୍ତୁ ଲୋକ କ'ଣ ଭାବି ଗୋଟେ କହିଲା, ମୁଁ ତ ଜବାବ ଦେଲିନି। ଆଉ ବେଶିଷ କିଛି ଜବାବ ଦେବା ପାଇଁ ଚାହୁଁନି, ଏତିକି ଯଥେଷ୍ଟ। ଆପଣ ଚାହିଁଲେ ଏ ଭାଇମାନଙ୍କୁ ବି ପଚାରିପାରିବେ, ଇଏ ବି ଭାଇ ପଇସା ପାଇବ 80-90 ହଜାର ଟଙ୍କା, ବୁଝିଲେ ନା। ଭାଇ ବି ପଇସା ପାଇବେ 65,000 ଟଙ୍କା। ବିଜ୍ଞାନ ଭାଇଙ୍କର ମେସିନ୍ ଲାଲୁ ଭାଇ ଆଣିକି ତାକୁ ଦେଇଥିଲେ। ହଁ, ସେ 2 ଜଣ ଆସିଲେ, ତାଙ୍କ ପାଖରେ କିଛି ନଥିଲା, ଆମେ ହିଁ ତାକୁ ଷ୍ଟାଣ୍ଡ କରେଇଲୁ। ଭାଇ ଗାଡ଼ି ଦେଲୁ, ହାଇୱା ଦେଲୁ, ସବୁ ଦେଇକି ସେ ବେପାର କଲେ। ଗାଡ଼ିଟା ସିଜ୍ ହେଲା ତ ସବୁ ଲସ୍ ଖାଇଲୁ, ମୁଁ ବି ଲସ୍ ଖାଇଛି, ସେ ବି ଲସ୍ ଖାଇଛି।
ଆଉ ସେ କ'ଣ ମିଛ କହୁଛି ମୁଁ 1,80,000 ଦେଇଛି ଇଏ ଦେଇଛି କ'ଣ ପ୍ରମାଣ ଅଛି ଭାଇ ମୋ ପାଖରେ ପ୍ରୁଫ୍ ଅଛି ଦିନେ ରାତି 4ଟା ବେଳେ ଫୋନ୍ କରିକି ମୋତେ ମାଗୁଛି 250 ଟଙ୍କା ଦିଅ ମୋ ଟାୟାର ପମ୍ପଚର୍ ହେଇଯାଇଛି ମୋ ପାଖରେ ସ୍କ୍ରିନ୍ସଟ୍ ଅଛି ଫୋନ୍ପେର ଏ ଦୁଇ ଜଣଙ୍କର କାମ ହେଲା ଡେଲି ରାତିରେ 3ଟା 4ଟା ସାରା ଚରମ୍ପାରେ